ଡ ଠାରୁ ବ ଅକ୍ଷର ଆମେ ଆସ ଶିଖିବା, ଗୀତରେ ଆମେ ଅକ୍ଷରକୁ ମନେ ରଖିବା। ଡଙ୍ଗା ଗଲା ଭାସି ଭାସି ମହାନଦୀ ଜଳେ, ଢମଣାଟି ଯାଏ ଚାଲି ହିଡ଼ ତଳେ ତଳେ। ତରଭୁଜ କିଏ ଖାଇବ ଖାଅ, ଥଳି ଧରି ବେଗେ ହାଟକୁ ଯାଅ, ଥଳି ଧରି ବେଗେ ହାଟକୁ ଯାଅ। ଦମକଳ ଆସି ଲିଭାଏ ନିଆଁ, ଧନୁ ଧରି ପିଲା ମାରଇ ଡିଆଁ, ଧନୁ ଧରି ପିଲା ମାରଇ ଡିଆଁ। ନଡ଼ିଆ ସାଥିରେ ଗରମ ମୁଢ଼ି, ପଟିଆରେ ବସି ଖାଉଛି ବୁଢ଼ୀ, ପଟିଆରେ ବସି ଖାଉଛି ବୁଢ଼ୀ। ଫଣା ଟେକି ଟେକି ଖେଳଇ ନାଗ, ଫଣା ଟେକି ଟେକି ଖେଳଇ ନାଗ, ବଗ ଚାଲୁଥାଏ ଡଗ ଡଗ।